ମୁଁ ଆସୁଛି ର ଏପଟେ କ'ଣ ଆଣ ଏପଟେ ଏଇଟା ଆଣ ଭଲ ଆସୁଛି ଆସ ଆସ ଧନ ଏ ଧନ ତୁ କେତେ ସୁନ୍ଦର ଦେଖାଯାଉଛି ୟାର ଗୋଡ଼ ଦେଖ କେମିତି କଳା କଳା ଦେଖାଯାଉଛି ଧନ ଏଠୁ ବଢ଼ିଆ ଆସୁଛି ଆଉ ଏଇ ଲାଇଟ୍ ନ୍ୟାଚୁରାଲ୍ ଲାଇଟ୍ ବୁଢ଼ୀ ତାକୁ ସବୁ ଦେଖାଗଲା ସିଆଡ଼େ ସିଆଡ଼େ ଯାଉଛ ତମେ ପଛରେ କରୁନ ସିଆଡ଼େ happy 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 बढ़िया नहीं जय कर दो आगे सेंड करो happy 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 happy